ହ୍ୟାଲୋ ଭିଉଅର୍, ମୁଁ ସେଫ୍ ଡଟର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସ୍ୱାଦିଷ୍ଟ ଶିମ୍ବ ରାଇ। ଯଦି ମୋ ପ୍ରୋସେସ୍ରେ ଶିମ୍ବ ରାଇକୁ ବନେଇବେ, ତେବେ ଖାଇବାକୁ ଏତେ ଟେଷ୍ଟି ଲାଗିବ ଯେ ସବୁବେଳେ ଏମିତି ହିଁ ବନେଇବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଶିମ୍ବ ରାଇର ପ୍ରସ୍ତୁତି। ଏଠି ମୁଁ 300 ଗ୍ରାମର ଶିମ୍ବ ନେଇଛି ଆଉ ଭଲସେ ଧୋଇ କରି ନେଇଛି। ତ ଆପଣ ସବୁବେଳେ ଶିମ୍ବକୁ ଧୋଇକି କାଟିବେ। ଏବେ ମୁଁ ଶିମ୍ବର ଦୁଇ ପଟରୁ କେର ବାହାର କରିଦେଉଛି। ତାପରେ ୟାକୁ ଏହିପରି ଟିକିଏ ଛୋଟ ପିସେସ୍ରେ କାଟିବେ, ଅତି ବି ଛୋଟ କରିଦେବେନି। ତ ଦେଖନ୍ତୁ, ପୁରା ଏହିପରି କାଟି ନେବେ। ଏବେ ମୁଁ ଦୁଇଟା ଆଳୁ ନେଇଛି। ତ ଏଥିରେ ଆଳୁଟା ଅପସନାଲ୍ ଅଛି। ଆଳୁରୁ ଚୋପା ବାହାର କରି ଲମ୍ବା ପିସେସ୍ରେ କାଟିବେ। ଦେଖନ୍ତୁ, ଏହିପରି ମୁଁ ସବୁତକ ଆଳୁକୁ କାଟି ନେଇଛି। ଏଠି ଗୋଟେ ଜାର୍ ନେଇଛି। ଏବେ ଏଥିରେ 1 ଚାମଚ ସୋରିଷ, ଅଧା ଚାମଚ ଜିରା, 4 ଖଣ୍ଡ ଅଦା, ଗୋଟେ ରସୁଣରୁ ଚୋପା ବାହାର କରି ନେଇଛି, ଗୋଟେ ଛୋଟ ପିଆଜ, 4 ଖଣ୍ଡ ଶୁଖିଲା ଲଙ୍କା। ଏବେ ସବୁତକ ମସଲା ଗ୍ରାଇଣ୍ଡ କରିନେବେ। ଏବେ ଦେଖନ୍ତୁ, ଆମର ମସଲା ପେଷ୍ଟ ଏକଦମ ରେଡ଼ି ହେଇଯାଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ପିସ୍ କରି କାଟି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି କାଟି ନେଇଛି। ଏବେ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ପରେ ଏଥିରେ 3ରୁ 4 ଚାମଚ ସୋରିଷ ତେଲ ଦେବା। ଆପଣ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେବା ପରେ କାଟି ରଖିଥିବା ଶିମ୍ବକୁ ପକାଇବା। ଏବେ ଶିମ୍ବକୁ 2ରୁ 3 ମିନିଟ୍ ହାଲକା ବ୍ରାଉନ୍ କଲର୍ ଆସିବା ଯାଏ ଭାଜିବା। ତ ଆପଣ ଦେଖିପାରୁଥିବେ, ଶିମ୍ବ ଭାଜି ହୋଇଗଲାଣି, ହାଲକା ବ୍ରାଉନ୍ କଲର୍ ମଧ୍ୟ ପଳାଇ ଆସିଛି। ଶିମ୍ବକୁ ଏବେ ବାହାର କରିନେବା। ଏବେ ଆଳୁକୁ ପକାଇ 2ରୁ 3 ମିନିଟ୍ ହାଲକା ବ୍ରାଉନ୍ ହେଲା ଯାଏଁ ଭାଜିକି ବାହାର କରିନେବା। ଏଠି ଏବେ ସେଇ ତେଲରେ ହିଁ ଅଧା ଚାମଚ ସୋରିଷ ପକାଇବା। ସୋରିଷ ଫୁଟିଗଲା ପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜକୁ ଟିକିଏ ବ୍ରାଉନ୍ କଲର୍ ଆସିବା ଯାଏଁ 2 ମିନିଟ୍ ଫ୍ରାଏ କରିନେବେ। ପିଆଜ ଫ୍ରାଏ ହୋଇଗଲାଣି। ଏବେ କାଟି ରଖିଥିବା ଟମାଟୋକୁ ଦେବା। ଏଥିରେ ଅଳ୍ପ ଟିକେ ଲୁଣ ଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2 ମିନିଟ୍ କଭର୍ କରିଦେବା। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହୋଇଯାଇଛି। ଏବେ ଆମେ ଯେଉଁ ବଟା ମସଲାକୁ ରଖିଥିଲେ, ତାକୁ ଆଡ଼୍ କରିବା। ମସଲାକୁ କିଛି ସେକେଣ୍ଡ ଭାଜି ନେବା। ଏଥିରେ ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ମସଲାକୁ ଭଲ ଭାବରେ ମିକ୍ସ କରି ସେଇ ଜାର୍କୁ ଧୋଇ 3ରୁ 4 ଚାମଚ ପାଣି ଦେଇଦେବା। 2ରୁ 3 ମିନିଟ୍ କଭର୍ କରିଦେବା। 2ରୁ 3 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲା ଭଲସେ କଷି ହୋଇଯାଇଛି। ଏବେ ଏଥିରେ ଫ୍ରାଏ ରଖିଥିବା ଶିମ୍ବ ଆଳୁକୁ ଦେଇଦେବା। ଶିମ୍ବ ଆଳୁକୁ ମସଲା ସହିତ ମିଶାଇ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ 4ରୁ 5 ଚାମଚ ଗରମ ପାଣି ଆଡ଼୍ କରିବା। ଭଲସେ ମିକ୍ସ କରି 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କଭର୍ ଦେଇ କୁକ୍ କରିବା। 4ରୁ 5 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ମସଲା ସହିତ ଶିମ୍ବ ଆଉ ଆଳୁ ବଢ଼ିଆ ସେ କୁକ୍ ହୋଇଯାଇଛି। ବାସ୍, ଏହିପରି ଟିକିଏ ଶୁଖିଲା ରଖିବେ, ଅଧିକା ଝୋଳ ରଖିବେ ନାହିଁ। ତ ଫାଇନାଲି ଆମର ଶିମ୍ବ ରାଇ ରେଡ଼ି ହୋଇଗଲା। ତ ଆପଣ ନିଶ୍ଚୟ ମୋ ପ୍ରୋସେସ୍ରେ ଶିମ୍ବ ରାଇକୁ ବନାନ୍ତୁ ଆଉ ଗରମା ଗରମ ଭାତ ସହିତ ମଜା ନିଅନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଏହିଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। Bye bye.